କାହିଁକି ଆମ ମା ଅଜା ଅଜା କାହାନ୍ତି କାହିଁକି ଅଜା କାହାନ୍ତି କିଏ ଅଜା କିଏ ହସନ୍ତି ମାମା ଅଜା କେମିତି ହସନ୍ତି କେମିତି ହସନ୍ତି କିଏ ହସନ୍ତି ଅଜା କେମିତି ହସନ୍ତି ମାମା ଟିକେ କହିଦେ ଟିକେ ହଁ ଚିତା ଟିକେ କହିଲୁ ଅଜା କେମିତି ହସନ୍ତି କହିଦେ ଟିକେ କହିଦେ ମାମା ହଁ ଆଇ କିଏ ଦେଖେଇ ଦେ ଟିକେ ଆଇ କାଇଁ ଆଇ କାଇଁ ଆଇ କାଇଁ ଏଇ ତୁ ମାମା ଆଇ କାଇଁ ଦେଖେଇ ଦେ ର ଏ ଆଇ କାଇଁ ଦେଖେଇ ଦେଲୁ କାଇଁ ଆଇ ଆଇ ଆଉ ଅଜା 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 କାହାନ୍ତି ଅଜା କାହାନ୍ତି ସେମିତି ଯେ ଅଜା କାହାନ୍ତି ଦେଖେଇ ଦେ ହଁ ଅଜା କାହାନ୍ତି ଟିକେ ଦେଖେଇ ଦେ ଆଉ ପାଗୁ କାଇଁ ଦେଖେଇ ଦେ ହଁ ଅଜା କାହାନ୍ତି ଏଇଠି ଅଜା କାହାନ୍ତି କହିଲୁ ଅଜା କାହାନ୍ତି ହଁ ଅଜା ସେମିତି ହଁ ସେମିତି ହସନ୍ତି ଫଟୋରେ ଅଜା କୋଉଠି